ଗୁଆ ଚାଷରେ ବହୁତ ଫାଇଦା ରହିଛି। ଥରେ ଗୁଆ ଗଛ ଲଗେଇଲେ 4-5 ବର୍ଷ ପରେ ଇଏ ଫଳ ଆରମ୍ଭ ହୋଇଯାଇଥାଏ। କମ୍ ସେ କମ୍ ଇଏ 40-45 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅମଳ ଦେଇଥାଏ। ଗୁଆ ଫସଲରେ ସାର ଆଉ ଅନୁସାରର ସଠିକ୍ ପରିଚାଳନା କରାଗଲେ, ଜଳସେଚନର ପରିଚାଳନା କରାଗଲେ ଏବଂ ରୋଗ ପକାଉ ଯଦି ଆମେ ସଠିକ୍ ପରିଚାଳନା କରିବା, ତାହେଲେ ଗଛ ପ୍ରତି ହାରାହାରି ବାର୍ଷିକ ଆମେ 300-400 ଗୁଆ ପାଇପାରିବା, କିମ୍ବା 2.5-3 କେଜି ପର୍ଯ୍ୟନ୍ତ ଆମେ ଗୁଆ ପାଇପାରିବା। ଗୁଆ ଫସଲରେ ଯଦି ଆମେ ସାର ଅନୁସାରକୁ ସଠିକ୍ ପରିଚାଳନା ନ କରିବା, ବା ଯଦି ସାର ଅନୁସାର ଅଭାବ ରହେ, ତା ଛଡ଼ା ଯଦି ରୋଗ ପୋକ ଯଦି ପରିଚାଳନା ନ କରିବା, ରୋଗ ପୋକ ଲାଗିଯାଏ, ତାହେଲେ ଗୁଆ କଷି ଝଡ଼ିବାର ସମ୍ଭାବନା ରହିଛି। ତେଣୁ ଜଣେ ସଫଳ ଗୁଆ ଚାଷୀ ହିସାବରେ ଏସବୁ ପ୍ରତି ଧ୍ୟାନ ଦେବା ଦରକାର ଅଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଗୁଆ ଫସଲରେ ଆମେ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ପ୍ରୟୋଗ କରିବା, ତା'ପରେ ଅଧିକ ଅମଳ ଆସିବ ଏବଂ ଗୁଆ କଷି ଝଡ଼ିବ ନାହିଁ। ତାହା ଛଡ଼ା ଆମେ ରୋଗ ପୋକକୁ କିପରି ଆମେ ସଠିକ୍ ପରିଚାଳନା କରିପାରିବା, ଯାହାଫଳରେ ଗୁଆ କଷି ଝଡ଼ିବ ନାହିଁ, ଅମଳ ବୃଦ୍ଧି ହେବ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଆ ଚାଷ ସାଧାରଣତଃ ଉଚ୍ଚ ଜମି ବା ନିଗିଡ଼ା ଜମିରେ ଭଲ ହୋଇଥାଏ। ଗୁଆ ଫସଲ ପାଇଁ ଦକ୍ଷିଣ ପଶ୍ଚିମ ଖରା, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ଖରା ହୋଇଥାଏ, ସେଇଟା ବହୁତ କ୍ଷତି କରିଥାଏ। ଦକ୍ଷିଣ ପଶ୍ଚିମ ଖରା ଯଦି ପଡ଼େ, ତାହେଲେ କାଣ୍ଡ ବା ଗଣ୍ଡି ଫାଟିବାର ସମ୍ଭାବନା ରହିଛି। ତା ଛଡ଼ା ପତ୍ର ପୋଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଟା ସନ୍ ସ୍କ୍ରଚିଂ ବୋଲି କୁହାହେଉଛି, ପତ୍ର ପୋଡ଼ିଯାଇଥାଏ। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଆମକୁ ଛାଇ ସୃଷ୍ଟି କରୁଥିବା ଗଛ, ଯେପରିକି 2 ଧାଡ଼ି ଗୁଆ ମଧ୍ୟରେ 1 ଧାଡ଼ି କଦଳୀ ଗଛ ମଧ୍ୟ ଆମେ ଲଗାଇ ପାରିବା, ତା'ଫଳରେ ଛାଇ ସୃଷ୍ଟି ହେବ ଏବଂ ଏହାର କାଣ୍ଡ ଫାଟିବ ନାହିଁ ଏବଂ ଅମଳ ବହୁତ ବଢ଼ିଆ ଆସିବ। ଗୁଆ ଲଗାଇବା ସମୟରେ ଆମେ ଗଛକୁ ଗଛ ଏବଂ ଧାଡ଼ିକୁ ଧାଡ଼ି ଟିକିଏ ଦୂରତା ରଖିବା ଦରକାର ଅଛି, ଯାହାକି 2.75 ମିଟର, ଅର୍ଥାତ୍ 7-8 ଫୁଟ ଦୂରତା ଯଦି ରଖିବା, ତାହେଲେ ଗଛକୁ ଗଛ ଲାଗିବ ନାହିଁ, ପତ୍ରକୁ ପତ୍ର ଲାଗିବ ନାହିଁ ଏବଂ ଗୋଟିଏ ଗଛ ରୋଗ ପୋକ ଆଉ ଗୋଟିଏ ଗଛକୁ ସେ ଟ୍ରାନ୍ସଫର୍ ହେବ ନାହିଁ। ଭଲ ଅମଳ ପାଇବା ପାଇଁ ଆମେ ପ୍ରତିବର୍ଷ ସାର ଏବଂ ଅନୁସାରକୁ ପରିଚାଳନା କରିବା ନିହାତି ଦରକାର ଅଛି। ଗଛରେ ସାର ପ୍ରୟୋଗ କରିବା ପୂର୍ବରୁ 5 ବର୍ଷ ବା ତା'ଠୁ ଉର୍ଦ୍ଧ ଗଛରେ ଗଛ ମୂଳରୁ 2-3 ଫୁଟ ଦୂରତାରେ ଆମେ 20-30 ସେଣ୍ଟିମିଟର ଗଭୀର ଏବଂ ଓସାରର ନାଳ ଗୋଟେ କରିବା, ଏବଂ ସେଇ ଯେଉଁ ନାଳ କଲେ ସେଇଥିରେ ଗଛ ପ୍ରତି 10-15 କେଜି ସଡ଼ା ଗୋବର ଖତ ପ୍ରୟୋଗ କରିବା, ଏଇଟା ପ୍ରତିବର୍ଷ ଆମକୁ ଦେବା ଦରକାର ଅଛି। ଠିକ୍ ସେହିପରି ଆମେ ସାର ହିସାବରେ ଗଛ ପ୍ରତି ୟୁରିଆ 220 ଗ୍ରାମ ଦେବା, ସିଙ୍ଗଲ ସୁପରଫସ୍ଫେଟ୍ 200 ଗ୍ରାମ ଦେବା ଏବଂ ପଟାସ୍ ସାରକୁ 235 ଗ୍ରାମ ଦେବା। ଏଇ ଯେଉଁ ସାର ରହିଲା, ଏହାକୁ ଆମେ 3 ଭାଗ କରିଦେବା। ଗୋଟିଏ ଭାଗ ଆମେ ଜୁନ୍ ଜୁଲାଇ ମାସରେ ଦେବା, ଆଉ ଯେଉଁ 2 ଭାଗ ରହିଲା ତାକୁ ସେପ୍ଟେମ୍ବର ଅକ୍ଟୋବର ମାସ ଦେଇ ଆମେ ଜଳସେଚନ କରିବା ଦରକାର ଅଛି। ଠିକ୍ ସେହିପରି ଗୁଆ ଫସଲରେ ଅଣୁସାର ଯଦି ଅଭାବ ହୁଏ, ତାହେଲେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଗୁଆ ଫସଲରେ ଅଣୁସାର ଅଭାବଜନିତ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ କିଛି ଅଣୁସାର ପ୍ରୟୋଗ କରିବା, ପ୍ରତିବର୍ଷ ମଧ୍ୟ ଏହାକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯେପରିକି ନ୍ୟୁଟ୍ରିମେଣ୍ଟ ଆରେକାନଟ୍, ଏଥିରେ ଆମର ସାଧାରଣତଃ ଜିଙ୍କ ରହିଛି, ଆଇରନ୍, ମାଙ୍ଗାନିଜ୍, କପର୍, ମ୍ୟାଗ୍ନେସିୟମ୍, ବୋରନ୍, କ୍ୟାଲସିୟମ୍, ମୋଲିବ୍ଡିନମ୍, ଏହିସବୁ ଅଣୁସାର ଏଥିରେ ରହିଛି। ଫଳନ୍ତି ଗଛ ପ୍ରତି ଆମେ ପ୍ରତିବର୍ଷ 100 ଗ୍ରାମ ପ୍ରୟୋଗ କରିବା ଏବଂ ଯେଉଁ ଗଛ ଫଳୁନି ସେ ଗଛରେ ଗଛ ପ୍ରତି 50 ଗ୍ରାମ ହିସାବରେ ଏହାକୁ 2 ଭାଗ କରି 2 ଥରରେ ତାକୁ ପ୍ରୟୋଗ କରିବା। ତେଣୁ ଏହାକୁ ଯଦି ପ୍ରତିବର୍ଷ ପ୍ରୟୋଗ କରିବା, ତାହେଲେ ଗଛକୁ ବହୁତ ଫାଇଦା ଦେଇଥାଏ। କିମ୍ବା ମଲ୍ଟିପ୍ଲେକ୍ସ କମ୍ପାନୀର ଆରେକାନଟ୍ ସ୍ପେସିଆଲ୍, ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହାକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଅଧିକ କାନ୍ଧି ପଡ଼ିଥାଏ, ଗୁଆ ସାଇଜ୍ ବଡ଼ ହୋଇଥାଏ ଏବଂ ଗୁଆ କଷି ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଅଧିକ ଅମଳ ମଧ୍ୟ ଆସିଥାଏ। ଗୁଆ ଫସଲ ଲାଗୁଥିବା ରୋଗମାନଙ୍କ ମଧ୍ୟରେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଥାଏ ଫଳ ସଢ଼ା ରୋଗ। ଏ ଫଳ ସଢ଼ା ରୋଗ ଲାଗିଲେ ଫଳ କଷି ସବୁ ଝଡ଼ି ପଡ଼ିଥାଏ ବା କଞ୍ଚା ଗୁଆ ସବୁ ଝଡ଼ି ପଡ଼ିଥାଏ। ଗୁଆର ଯେଉଁ କଞ୍ଚା ଫଳ ଅଛି ସେଥିରେ ସବୁଜ ପାଣିଚିଆ ଦାଗ ସବୁ ଦେଖାଇଥାଏ, ଆଉ ଏ ରୋଗ ଧୀରେ ଧୀରେ ବଢ଼ି ସମ୍ପୂର୍ଣ୍ଣ ଗୁଆକୁ ସଂକ୍ରମିତ କରିଦେଇଥାଏ। ତା'ପରେ କଞ୍ଚା ଗୁଆ ସବୁ ଯେଉଁଟା ପାଚି ନଥିବ, ଫଳିଥିବ, ସେଗୁଡ଼ା ସବୁ ଝଡ଼ି ପଡ଼ିଥାଏ। ଏ ସମସ୍ୟା ଜୁନ୍ରୁ ସେପ୍ଟେମ୍ବର ମାସରେ ଅଧିକ ଦେଖାଯାଇଥାଏ। ବର୍ଷା ପରେ ପରେ ଏ ରୋଗର ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଗୁଆର ଏଇ ଫଳ ସଢ଼ା ରୋଗକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ ଆକ୍ରାନ୍ତ ଫଳ, ଯେଉଁ ଫଳ ସବୁ ତଳେ ପଡ଼ିଥିବ ବା ଗଛରେ ଥିବ, ତାକୁ ସଂଗ୍ରହ କରି ନଷ୍ଟ କରିବା ଆବଶ୍ୟକ ରହିଛି। ଏବଂ ବର୍ଷା ଆସିବା ପୂର୍ବରୁ, ଯେଉଁଟା ଏଇ ଜୁନ୍ ମାସରେ ଆମେ କପର୍ ଅକ୍ସିକ୍ଲୋରାଇଡ଼୍ 50% WP, ୟାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା, କିମ୍ବା ଥାଇଫିନେଟ୍ ମିଥାଇଲ୍ 70% WP, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ମେଟିରାମ 55% ପ୍ଲସ୍ ପାଇରାକ୍ଲୋଷ୍ଟ୍ରୋବିନ୍ 5% WG, ୟାକୁ ଲିଟର ପ୍ରତି 1.5 ml ହିସାବରେ ଆମେ ତାକୁ ସ୍ପ୍ରେ କରିବା, କିମ୍ବା ଟେବୁକୋନାଜଲ 50% ପ୍ଲସ୍ ଟ୍ରାଇଫ୍ଲୋକ୍ସାଷ୍ଟ୍ରୋବିନ୍ 25% WG, ୟାକୁ ଲିଟର ପ୍ରତି 0.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା ଏବଂ 45 ଦିନ ପରେ ଆଉ ଥରେ ଏହାକୁ ଆମେ ସ୍ପ୍ରେ କରିବା।
ঠিক সেপরি গুয়া ফসলের যৌ পোক বড় সমস্যা করে যৌ পোকর অর্ভক এবং প্রাপ্তবয়স্ক পোক ফুলর এবং ফলর রস শুষি খাই থাকে ফলে গুয়ার কঞ্চা ফল সব তা ঝড়ি পড়ে থাকে এবং ফল উপরে কড়া কড়া দাগ সব হয়ে যাই কড়া ফিম্পি মাড়ি যাই নিয়ন্ত্রণ করা ইমিডাক্লোপ্রিড 70% WG যাকে মার্কেটে আডমেরনার মিলে ইয়াকে ড্রম প্রতি 2 গ্রাম হিসাবে আমি স্প্রে করা কিংবা ডায়াফেনথ্রিয়ন 50% WP লিটর প্রতি 2 গ্রাম হিসাবে স্প্রে করা কিংবা ফ্লোনিকামাইড 50% WG ইয়াকে ড্রম প্রতি 6-8 গ্রাম হিসাবে স্প্রে করা কিংবা মোভেন্টো ইয়াকে লিটর প্রতি 1 ML হিসাবে আমি স্প্রে করা এবং 7 দিন পরে যদি আউথরে স্প্রে করা তাহলে এই পোকর সমস্যা সমাধান হয়ে পড়ে এবং গুয়া কষি ঝড়ব না অমল বৃদ্ধি পাইব ভিডিও আপনার কিপর লাগিলা কমেন্ট বক্সে লেখন্তু যদি আমি ভিডিও আপনার ভাল লাগি তবে লাইক শেয়ার সবসক্রাইব করন্তু ধন্যবাদ জয় কিষান।